बनाया है पोहा। चलो दे दू पाई रेडी कर दब आओ एटा सोनो नहीं कि भी जीवो टिफिन रे गैस फ्लेम कर दबा ऑफ बिकॉज मु बहुत समय रे भूली जाए। तो ये होची सोनो रो प्लेट एंड चम्मच कहाँ है चमचा ये रहा चमचा चमचा बस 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 भाई बस ए फैन हवा रे ये ठंडा हो एकदम फुल फुल एकदम कढ़ाई रु बाहर के आई हैला आउ ए देखो ये ब्रश करती ब्रश करके निज जामा को चित्रकार करती है देखी टिके रेखा हो रोज ब्रश करती देखी पार रोज ब्रश करके निज टी शर्ट को चित्र विचित्रकार करती ताले गोटे अलग प्रकार टी शर्ट आनदा से थुकी थुकी निज ड्रेस को निजे ही डिजाइन करदे ना कौन कौ हाँ हाँ बस एबे लागी गले विश्व प्रसिद्ध चैनल ए तो नाकटा है छी खंडे गुगी ए मते पहली दलाणी माने मु आ एठी एंट्री नाही ए गुगी गुगी होची पापा को मिस करू छी रामर फोन आसरा विश्वास करिवे कि नाही मु कहू जे हेले भी देखंतु ये मात्र गोटे 6 7 मासर छुआटे हैला मात्र 6 7 मास छुआटे तो रामर फोन जते बेले भी आछी ना राम जते बेले भी फोन करू छंती ये पूरा कान नै कि एकदम विचलित हो जाउ पूरा घर सारा बुली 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 बाबा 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 माने मु होची घरर शत्रु हैला खाइबा को देबी गादे देबी सेवा करि देबी गेलो करिबी खाउ सकाळ सकाळ सब कथा सिखेबी किंतु हेले भी देखो कोन को हे ये बाबा एटी सोनू बाबू होचंती रेडी देखंतु गोल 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 घुरी घुरी केंदि रेडी होचंती ताकु रेडी करिबाटा होची गोटे काटिकर पाठ काहे कि ना से जम्मारु निजे किछि भी करिवनी आ सब मते ही करिया को पड़े एटी देखन से रेडी हे गेलानी आउ तार गोटे गोटे जिनस मत करिया को पड़े ईच एंड एवरीथिंग बाबू थे ना बड़ा हेलानी करूची करे बट नॉट इन अ प्रॉपर वे ताकु जेमती आसे आउ ता द्वारा जेतिक हुए से करे। तो ये मुझा फेस रे लगे दूसरी एलोवेरा जेल बिकज थंडा दिन आसीगला और स्किन टा पूरा एकदम खराब हो जा मोर स्किन एक भाया तो ये मुझे लगे दूसरी हाथ में मॉइश्चराइजर पूरा एकदम हाथ टा गाधे पाधे कि साबुन लगे स्पेशली माने ये थंडा दिन रे बेसी टिके ये हो जाए तो तुम हाथ गोड़ रे भल से एकदम मॉइश्चराइजर लगे दूसरी जहाद्वारा कि ना स्किन टा टिके प्रोटेक्टेड रहू। तो देखो से केन देखे दऊ छ हाथ गोड़ को लंबे लंबे की तो गाव नै की कोन गाव नै आबर आराम से दिन रो आसी नहांती कहीं ना ड्यूटी बहुत हेवी ड्यूटी पड़ुची पूजा भिड़ा हम ना जिते पूजा भिड़ा हम से ड्यूटी भारी पड़ो आसी नहांती देखा जाऊ आम कही आमको टी काली पूजा बुलाया ने रिक्वेस्ट करी कि नहीं जीव कि आसिले जाना पड़े ने कि ने आमे किंतु जाइछु भद्रक काली पूजा जाइछु ना आमे थरे जाइथिलु थरे जाइथिलु सासु मांग सागरे पूरा गाँव रो जति कि छुआ थिले ना जियो ओ समस्त गोटे बड़ गाड़ी करके जाइथिलु आउ छोटा बड़ा कथा माने सोनू भलिया जते मु थिली बाबा सागरे गाँ थिली काली प्रति मा माने जीवंत एकदम माने तमे देखिले काली ठाकुर जने लागिव सम सामना रे पूरा ठिया हे जों से देखी बहुत थर देखी किंतु हेले भी कौन हुए ना जिनसा जितर देख से तो देखा को आहरी इच्छा हुए तो आम थंडा पड़गला थंडा थंडा लगुच भारी स्किन टाक देख जना पड़ जा थंडा आसीगला पूरा स्किन गुड़ा सब खुजा होगा मुहर थंडा पड़े टे बेस ये कहीं सोनूर मुहर दिजा पूरा ड्राई स्किन एकदम ड्राई स्किन इसलिए मुहरें मुझे अगर किसी क्रीम लगाएनि एलोवेरा लगे दिए खाली ओनली एलोवेरा और बडी में तो बडी लोसन लगे तो सोनू बाबू हो गला रेडी मोर काम सब फाड़े फाड़े होकर पड़े से जाई सारू तापर मुझे आराम से सब कम कर रोसे कर डेली रुटीन मुझा भी जमी हम सेयार करी आपण मांगे प्लस मन स्कूल जा सारापर मोर काम दाम स्टार्ट हम पूरा घरे एकला आउ भाबिली कौन करिया आगे खाई दबा कहीं नास्ता टा टाइम रे खाई दबा जेहेतु कि मु गोटे फॉलो करुची माने भलसे टाइम टू टाइम खाइबा सकाळु रोज पानी पिउची चिया सीड वाटर लेंबू वाला पानी पिउची एंड तापरे मु
ଘଣ୍ଟେ ଖଣ୍ଡେ ଯାଉଛି, ତାପରେ ଯାହା ଖାଇବା କଥା ଖାଉଛି। ଯେ ଦେଖନ୍ତୁ ଚାଲିଛି କାର୍ଟୁନ, ଆଉ ଏ ରୁମ୍ରେ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଦେଖନ୍ତୁ ଫ୍ୟାନ୍ ବନ୍ଦ କରିବାର କାରଣ ହେଉଛି କି ଆମର ଯେଉଁ ସିଲିଂ ଅଛି ନା, ସିଲିଂ ଏଇ ସିଲିଂ ଭିତରେ ବହୁତ ମୂଷା ବୁଲନ୍ତି। ମୋତେ ଲାଗୁଛି ନା କି ମୂଷା ଫୁସା କିଛି ବୋଧେ ମରିମୁରା ଯାଇଛନ୍ତି, ମାନେ ହେଇଗଲାଣି 1 week ପାଖାପାଖି। ରୋଜ୍ ଟିକେ ଟିକେ ସ୍ମେଲ୍ ଆସୁଛି, ରୋଜ୍ ଟିକେ ଟିକେ ସ୍ମେଲ୍। ଆଉ ଯେଉଁ ଦିନେ ଦିନେ କ'ଣ ହେଉଛି, ବହୁତ ଭୟଙ୍କର ସ୍ମେଲ୍ ଆସୁଛି। ତ ଆଜି ସେଭଳିଆ ଭୟଙ୍କର ସ୍ମେଲ୍ ଟିକେ ଆସୁଛି, ତ ମୁଁ ଘର ସାରା କ'ଣ କରିଛି ନା, ରାମଙ୍କର ପରଫ୍ୟୁମ୍ଟାକୁ ଚାରିଆଡ଼େ ଛିଟି ଦେଇଛି। ରାମ ନାହାନ୍ତି, ସେଥିଲାଗି ତାଙ୍କ ପରଫ୍ୟୁମ୍ଟାକୁ ଚାରିଆଡ଼େ ଛିଟି ଦେଇଛି, ସବୁ ପର୍ଦ୍ଦାରେ ଉଦାରେ ଚାରିଆଡ଼େ ଛିଟି ଦେଇଛି। ଆଉ ଫ୍ୟାନ୍ଟାକୁ ବନ୍ଦ, ଫ୍ୟାନ୍ଟା ଚାଲିଲା ବେଳକୁ ବାସ୍ନାଟା ପୁରା ଚାରିଆଡ଼କୁ ଘାଣ୍ଟି ଦେଉଛି, ଭାରି ବେକାର ଲାଗୁଛି, ରହି ହେବନି। ପଛା ଗନ୍ଧ ଗୋଟେ ଜିନିଷ ଏମିତି, ମାନେ ଭୟଙ୍କର କରିଥିବେ। ବ୍ୟାଗ୍ଟା ସେଇ ଦିନରୁ ସେମିତି ପଡ଼ିକି ରହିଛି, ଆଉ ନବ କିଏ? ହେ ଫ୍ରେଣ୍ଡସ୍, ଦେଖୁଥିବେ ଘର ସାରା ପାଣି ପଡ଼ିଛି ନା। ମୁଁ କ'ଣ କରେ ନା, ସପ୍ତାହକୁ ଥରେ ନହେଲେ 2 ଥର ପାଣି ପକାଇକି ପୁରା ଘରଟା ଧୋଇ ପକାଏ। କାରଣ ହେଉଛି ଏଇ ଯେଉଁ ଛୁଆ ଦୁଇଟା ଘରେ ରୁହନ୍ତି, ଏ ତ ସଦାବେଳେ ଘରେ ରୁହନ୍ତି, କାହିଁକି ନା ଆମର ସେମିତି ବାହାରେ ଜାଗା ନାହିଁ। ମରିଯିବେ ବେଚାରା ଛୁଆ ଦୁଇଟାକୁ ମୁଁ ଗେଲ କରିକି ରଖିଛି, କେତେ ସୁନ୍ଦର ନିଜ ଛୁଆ ଭଳିଆ ରଖିଛି। ତ ସେଇଥିଲାଗି ଆମେ ଯେତେବେଳେ ଘରେ ରହୁଛୁ, ସେ କାହିଁ ଘରେ ରହିବେନି, ସେ ବି ଫ୍ରି ରହିଥାନ୍ତେ। ବହୁତ ଜଣ କୁହନ୍ତି କି ଫ୍ରି ବାର୍ଡ ଫ୍ରିରେ ରୁହନ୍ତୁ, ଫ୍ରିରେ ରହିବାର ମୋର ରଖିବାର ମୋର ବି ବହୁତ ଇଚ୍ଛା, କିନ୍ତୁ ଏଠି ମାଳ ମାଳ ବିଲେଇ ଆପଣଙ୍କ ଆଖି ସାମ୍ନାରେ ଆପଣ ଯେଉଁ ଜିନିଷଟା ବହୁତ ଭଲ ପାଆନ୍ତି, ଯାହାକୁ ବହୁତ ଭଲ ପାଆନ୍ତି, ତାକୁ ହରେଇବାକୁ ତ ଜାଣିଶୁଣି ତ କରିବେନି ନା ଏମିତି ଭୁଲ। ଏଥିରେ ତ ଜୋର ପାଣି ଆଉଛି ଜୋରଦାର, ସକାଳଟା ଧୋଇ ହେଇନଥିଲା ଆଜି, ମାନେ ସକାଳେ ଆଜି କିଛି କାମ ହେଇନଥିଲା ଏପଟର ଟୋଟାଲି। ଉଠିଲୁ ମାନେ କେତେ 7 ବାଜିଗଲା, ସୋନୁ ହଲିଲା ମୋତେ, ମାମା ଚାଲ ଉଠିବା, ତ ନିଦ ଲାଗିଯାଇଛି। ଆକ୍ଚୁଆଲି 6 ବେଳେ ଉଠିଛି, ଫେର୍ ମୁଁ କହିଲି ଆଉ 5 ମିନିଟ୍, ସେ 5 ମିନିଟ୍ଟା କହିଲି ନା, କେତେବେଳେ 7 ହେଇଗଲା ଜଣା ବି ପଡ଼ିଲାନି। ତ ଏବେ କ'ଣ କରୁଛି, ମୁଁ ନିଶ୍ୱାସ ପୁରା ଫୁଲି ଯାଉଛି କାମ କରିକି, ଏକଲା କାମ କରିଲାବେଳକୁ ଭାରି କଷ୍ଟ ହେଉଛି ମୋତେ। ତ ତା ଉପରକୁ ନା ଏଇ ଯେଉଁ ବାଲ୍ଟି, ମୁଁ ଅଧ ଅଧ ବାଲ୍ଟି ଆଣୁଛି, ଫୁଲ୍ ବାଲ୍ଟି ଆଣିଲେ ମୋ ହାତ ଗୋଡ଼ ସବୁ କାଟିବ ନା, ବିନ୍ଧା ହବ ହାତ। ତ ଏପଟେ ଦେଖନ୍ତୁ ଝାଡ଼ୁ ରଖିଛି, ଖଟ ତଳଟା ପାଣି ମାରିବାଟା ବେଶୀ ଜରୁରୀ, ଆଉ ଏ ଭିତରେ ପାଣି ମାରିବା ଜରୁରୀ। କାହିଁ କହିଲେ ଏଇ ଯେଉଁ ଛୁଆ ଦୁଇଟା ଅଛନ୍ତି ନା, ପୁଣି ଆଉଥରେ ତାଙ୍କ ଉପରେ ଆସିଗଲା। ତାଙ୍କର ଯେଉଁ ଛୋଟ ଛୋଟ ଭିତରେ ଯେଉଁ ଫର୍ ଭଳିଆ ଏକଦମ ନରମ ନରମ ଚୁଟି, ସେ ଦିନ ଯାକ ଉଡ଼ୁଥାଏ। ତ ସେ ସେଇଥିଲାଗି ମୁଁ ତାଙ୍କୁ ଡେଲି ମେଡିସିନ୍ ଦିଏ କି ମାନେ ବେଶୀ ଝଡ଼ିବନି ତାଙ୍କର ଫର୍ ଗୁଡ଼ା। ତ ଏଇଟା ହେଉଛି କ'ଣ ନା, ସବୁ ଯାଇକି ଏ ଭିତରେ ଆଉ ଏ ଭିତରେ ମାନେ ଆଲମାରି ତଳେ, ଆଲମାରି ତଳେ ତ ସଫା ହେଇଯାଉଛି, ୟା ଭିତରେ ବି ମୁଁ ସଫା କରିଦେଉଛି ପୋଛା ମାରିକିନା। କିନ୍ତୁ ଖଟ ଭିତରଟା ଟୋଟାଲି ତଳ ଭିତରକୁ ମୁଁ ତ ଏତେ ସ୍ଲିମ୍ ନୁହେଁ ଯେ ବସିକି ସେମୁଣ୍ଡରୁ ସେମୁଣ୍ଡ ଯାକ ସଫା କରିପାରିବି। ସେଥିଲାଗି ମୁଁ କ'ଣ କରେ, ପାଣି ମାରିଦିଏ, ପାଣି ମାରିଦେଲେ ଯାହା ଯେତିକି ତଳେ ଥିବ ଆଉ ଝାଡ଼ୁ ବୁଲେଇଦେବି, ଆସିଯିବ ଆଉ ପୋଛା ଯେତିକି ଲମ୍ବା ପାଇବ ସେତିକି ସଫା କରିବ। ତ ଏବେ ବର୍ତ୍ତମାନଟା କାମ ହେଉଛି ମୋର ଏଇ ଏତିକିକୁ ସଫା କରିବା, ସଫା କରିବି। ମୋର କ'ଣ ନା, ସକାଳୁ ଉଠିଲେ ମୋ ଦିମାଗରେ ଗୋଟେ ଗୀତ ପଶିଯାଏ, ଆଉ ଦ ସେମ୍ ସଙ୍ଗ ମାନେ ମୁଁ ଦିନ ରାତି ତାକୁ ଗୁଣ୍ଡୁ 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 କରୁଥିବି, କାମ କରୁଥିବି, ଆଉ ମୋ ଚାଲିଥିବ ମୁହଁରେ ସେଇ ଗୀତ ରହିଥିବ। କେଉଁ ଗୋଟେ ଗୀତ, ଇଭେନ୍ ଗୋଟେ ପୁରୁଣା ଗୀତ ମାନେ କେଉଁ କାଳିଆ ଗୀତ ବି ମନେ ପଡ଼ିଯିବ, ମୋର ସେଇଟା ଚାଲିଥିବ ଦିନ ଯାକ। ପୁରା ଦିନ ଯାକରେ ଗୋଟେ ମାତ୍ର କାମ ଯେଉଁଟାକି ନ ହେଇଥିବା ଯାକେ ଯେମିତି ଲାଗିବ, ସବୁ କାମ ଇନକମ୍ପ୍ଲିଟ୍, ସବୁ କାମ ଇନକମ୍ପ୍ଲିଟ୍। ଠାକୁର ପୂଜାଟା ଗାଧେଇ ପାଧେଇକି ଠାକୁର ପୂଜାଟା ଯଦି ନ ହେଇଥିବ ଘରେ, ଯେମିତି ଲାଗେ ନା ସବୁ ଇନକମ୍ପ୍ଲିଟ୍। ତ ଏଠି ମୋର କାମ କମ୍ପ୍ଲିଟ୍ ହେଇଛି ଫାଇନାଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ପୂଜା ସୋନୁସ୍ ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଣ୍ଡ ସମୟ ହେଉଛି ପୁରା ମାନେ 1:30 ପାଖାପାଖି, ଠିକ୍ ଅଛି। ମୋର ସମସ୍ତ କାମ ସରିଯାଇଛି, ଦେଖିପାରୁଥିବେ ଏପଟର ସମସ୍ତ କାମ, ଏପଟେ ଦେଖିପାରୁଥିବେ କିଛି କରିବା ମୋ ୱେଟ୍ କରୁଛନ୍ତି, ସେ ଟିକେ ୱେଟ୍ କରନ୍ତୁ। ଏବେ ତ ଆଇଲି ଥକି ହାରିକିନା, ପୁରା ସବୁ କାମ କରିକି ଶେଷ କଲା ବେଳକୁ ଜୀବନଟା ପୁରା ଶେଷ ହେଇଯାଉଛି। ଏପଟେ ଆଙ୍କ ସେବା ବି କରିସାରିଲି, ତାପରେ ଏପଟର ସମସ୍ତ କାମ ବି ହେଇଗଲା। ଲାଇଟ୍ ବନ୍ଦ ଅଛି, ମୁଁ ଜଳେଇନି, ଅନ୍ କରିନି। ଆଚ୍ଛା ଠିକ୍ ଅଛି, ଅନ୍ କରିକି ଦେଖାଉଛି, ନହେଲେ ମୁଁ କଳା ଭୁତୁନି ଦେଖାଯାଉଛି। ହେଇ ତ ଏପଟର ସମସ୍ତ କାମ ହେଇଗଲା, ଲୁଗାପଟା ସବୁ ବାହାରେ ଅଛି। ଆଉ ଥଣ୍ଡା ଦିନର ଗୋଟେ ବେଷ୍ଟ ପାର୍ଟ ଲାଗେ କି ବହୁତ ମସ୍ତ ଖରାପ ହୁଏ, ଯେଉଁଥିରେ କି କପଡ଼ା ଗୁଡ଼ା ବଢ଼ିଆସେ ଶୁଖିଯାଏ। ଏବେ ମୁଁ ଆସିଗଲି ମସ୍ତ ଏକଦମ ଫ୍ରେଶ୍ ଫ୍ରେଶ୍ ହେଇକିନା, ଆଉ ଆଜି ଶ୍ୟାମ୍ପୁ କରିଛି। ଏ ଯାଇ ଥଣ୍ଡା ଦିନ ମୁଁ ବୁଝିପାରେନି, ମୁଁ ତ କୁଆଡ଼େ ବାହାରକୁ ବି ଯାଏନି କି ଛୁଆମାନଙ୍କ ଭଳିଆ ଧୂଳିରେ ଖେଳେନି, କ'ଣ ପାଇଁ କି ଜାଣି ପୁରା ସ୍କାଲ୍ପ ଗୁଡ଼ା ଏତେ ମାନେ ଚିପଚିପା ହେଇଯାଏ। କି ଜାଣି ଥଣ୍ଡା ଦିନ ପାଇଁ ହେଉଥିବ କି କ'ଣ ମୁଁ ବୁଝିପାରୁନି। ଆଉ ଚୁଟି ତ ହେୟାର ଫଲ୍ ତ ଯାହା ହେଉଛି, ସେ ଯେତିକି ଚୁଟି ହେଲାଣି ଗୋଟେ ବଡ଼ ଥାଳିଟେ ହେଇଯିବ, ମଜା ଆସିବ ନା। ତାପରେ ହଁ, ଏଠି ପରିବା ଅଛି,
ଭାତ ହେଇଯାଇଛି, ସେ କାମ କଲା ଭିତରେ ଭାତ କରିଦେଇଛି। ଯାହା ହଉ ଭାତଟା କରି ଆଉ ଆଜି ସୋନୁ ଆସିଯିବ 3:30 ବେଳକୁ ଛୁଟି ହବ, ତ 4:00 ପାଖାପାଖି ସାଇ ପୁଣି 4:00 ପାଖାପାଖି ବେଳକୁ ଆସିଯିବ। ତ ଏଠି ମୋ ପାଖରେ ରହିଛି ଦେଖନ୍ତୁ କିଛି ଝୁଡ଼ୁଙ୍ଗ ଆଉ କଦଳୀ ଆଉ ଆଳୁ ଆଉ ଟମାଟୋ, ତ ବାଇଗଣ ବାଇଗଣ ବି ଅଛନ୍ତି, ବାଇଗଣ ବି ଅଛନ୍ତି, ବାଇଗଣ ରାଜା ବି ଅଛନ୍ତି। ବାଇଗଣ ରାଜା ମନେ ଅଛି କାର୍ଟୁନ ଦଉଥିଲା, ବାଇଗଣ ଜିଓ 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 ମେରେ ବାଇଗଣ ରାଜା, ଜିଓ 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 ମେରେ ବାଇଗଣ ରାଜା ବି ଅଛନ୍ତି ଗୋଟେ। ଆଉ ରାମଙ୍କୁ କେଜାଣି ବାଇଗଣରୁ କ'ଣ ମହବତ ଅଛି କି ଭଲ ପାଇବା ଅଛି, ଗୁଡ଼ା ଟିକେ ଆଣନ୍ତି ନିଜର ଖାଆନ୍ତେ, ଆମେ ଠୁସିବୁ କ'ଣ ଦୋଷ କରିବୁ, ଖାଇ ବାଇଗଣ ଖାଇ ଝୁଡ଼ୁଙ୍ଗ। ସୋନୁ ଆସିବା ପରେ ସେ କହିବ ବାସ୍ ତା ପାଇଁ ଟିକେ କ'ଣ ଗୋଟେ ଇଣ୍ଟରେଷ୍ଟିଂ କରିବା, ମାନେ ପାମ୍ପଡ଼ ପାମ୍ପଡ଼ ଟିକେ ଭାଜିଦେବା। ପାମ୍ପଡ଼ ତ ସରିଯାଇଛି, ମୋର ଫେଭରେଟ୍ ହେଉଛି ବରହମପୁର ପାମ୍ପଡ଼, ସେ ସରିଗଲା। ଆଉ ସେ ଡିସ୍କୋ ପାମ୍ପଡ଼ ଅଛି, ଫୁଲ ଫୁଲ ପାମ୍ପଡ଼ ସେଇଟା ଅଛି, ନଳୀ ଅଛି, ଦେଖିବା ଯେଉଁଟା ହେଲେ ଗୋଟେ କରିଦେବା, ନହେଲେ ପିଲାଟା କହିବ ବାବା ନାଇଁ ବୋଲି ମୋତେ ମାମା ଯାହା ପାରେ ତାହା ଖୁଆଇଦେଉଛି। ମନେ ମନେ କହିଦେଉଥିବ ନା, ଆଜିକାଲି ବଡ଼ ହେଲାଣି କ'ଣ ପାରେ କ'ଣ କହିଦେବ, ବେଶୀ ଗାଳି ଦେଲା ବେଳକୁ କହୁଛି ମୁଁ ଏଠି ରହି ହେବନି, ମାନେ ରାଉରକେଲା ପଳେଇବ ମା ପାଖକୁ। ତ ଠିକ୍ ଅଛି ଭାଇ ଭଉଣୀ ମାନେ, ମୁଁ ଏଠି ରୋଷେଇଟା କରିଦିଏ ନ। ହେ ଫ୍ରେଣ୍ଡସ୍, ଦେଖୁ ଦେଖୁ ସମୟ ପଳେଇ ଯାଉଛି, ଥଣ୍ଡା ଦିନଟା ତ ଏମିତି ବି ଦିନଟା ବହୁତ ଛୋଟ, ଦେଖୁ ଦେଖୁ ଟାଇମ୍ ଯେମିତି ଦୌଡ଼ି ଦୌଡ଼ି ପାର ହେଇଯାଉଛି। ତ ମୁଁ ଏଠି ପଳେଇ ଆସିଲି, ଆଉ କିଛି ଉପାୟ ପାଇଲିନି, ମୁଁ କହିଲି ଚାଲ ଡାଲମା ଭାତଟା ହେବ, ବଢ଼ିଆ ହେବ, ଭାତଟା ହେବ ଡାଲମାଟା ହେବ, ଆଉ କିଛି ଗୋଟେ କରିଦେଲେ ଛୁଟପୁଟ ସୋନୁ ପାଇଁ ବେଷ୍ଟ ହେବ। ତ ମୁଁ ଏପଟେ ରୋଷେଇଟା ଶୀଘ୍ର ଶୀଘ୍ର କରୁଛି, କାରଣ ସୋନୁର ଆସିବା ସମୟ ହେଇଯିବ, ସେ ଆସିଲେ ମୁଁ ସେ ଖାଇ। ବହୁତ ସାରା ଭାବିଲି, ଭାବି ଭାବିକି ଲାଷ୍ଟରେ କ'ଣ କରିଦେଲି, ସବୁ ପରିବା କାଟିଦେଲି, ଆଉ ଫ୍ରିଜ୍ରେ ଇଏ ବି ଥିଲା ଆହୁରି କ'ଣ କହିଲେ ଭଣ୍ଡା, ଅମୃତଭଣ୍ଡା, ଏଇ ସବୁ ଦେଖିଲି। ତ ମୁଁ କହିଲି ଠିକ୍ ଅଛି ଚାଲ ଗୋଟେ କାମ କରିବା, ବେଷ୍ଟ ଥିଙ୍ଗ ଡାଲମା କରିଦେବା, ତ ଶନିବାର ଡାଲମା କରିଦେବା। ତ ସବୁ ପ୍ରକାର ଡାଲି ପକେଇ ଦେଇଛି, ବୁଟ ଡାଲି ଟିକେ ପକେଇଛି, ଆଉ ହରଡ଼ ଡାଲି ଟିକେ ପକେଇଛି, ଗୁଣ୍ଡ ଡାଲି, ସବୁ ଡାଲି ପକେଇ ଦେଇଛି, ମିଶେଇକି ଜିରା ଗୁଣ୍ଡ ଟିକେ କରିଦେବା, ପକେଇଦେବା, ଆହ ମସ୍ତ ଆଚାର ତ ଅଛି କି। ଆଉ ସୋନୁକୁ ପାପଡ଼, ସୋନୁ ଆସିଲେ ତା ପାଇଁ ପାପଡ଼ ଟିକେ, ଡିସ୍କୋ ପାପଡ଼ ଟିକେ ଭାଜିଦେବା ଏବେଠୁ ଭାଜିକି। ସକାଳେ ତ ମୋତେ ଦେଖେଇପାରୁନି, ସେଇ ପୋଛା ଲଗାଏ, ବାସନ ତ ଥାଏନି, କପଡ଼ା ଧୁଏ, ବାସ୍ ଏତିକି ତ ଥାଏ ସକାଳ ବେଳାରେ, ମୋର ଏତିକି ଥାଏ। ଆଉ ନାସ୍ତା ବନେଇବା ଜରୁରୀ କାମ ହେଉଛି ସବୁଠୁ ବେଶୀ, ନାସ୍ତା ବନେଇକି ସୋନୁକୁ ରେଡ଼ି କରିକି ସୋନୁକୁ ସ୍କୁଲ ପଠେଇବା ଯାକ, ବାସ୍ ସେତିକି କାମ। ତା ପରମ୍ପରା କାମଟା ମୁଁ ମନ ମର୍ଜିରେ କରେ, କାହିଁକିନା ସୋନୁ ଆସିଲା ବେଳକୁ ବହୁତ ଲେଟ୍ ନା, ତ ମୁଁ ଗୋଟେ 2 ଘଣ୍ଟା ଯାହା ବି ଲାଗେ ମୁଁ ସେଥିରେ ମୋର ନିଜର ଯାହା ବି ଘର ପୋଛା ହେଉଛି ଯାହା ବି ହେଉଛି ସବୁ କାମ କରେ। ଏବେ ମୁଁ ଗୋଟେ ଆଉ ଗୋଟେ କାମ କରିବି, ଯେଉଁଟାକି ବହୁତ ଦିନରୁ ମାନେ ଦେଖି ଦେଖିକି ଇଏ ହେଲାଣି ଦେଖିବାକୁ, ଗୋଟେ କଥା କହୁଛି, ରୁମ୍ ସବୁବେଳେ ବନ୍ଦ ରହୁଛି, 24 ଘଣ୍ଟା ବନ୍ଦ ରହୁଛି, 24 ଘଣ୍ଟାରୁ କେଇ ଘଣ୍ଟା ସକାଳେ ଯେତେବେଳେ ମୁଁ ଟିକେ ଯେଉଁ ବାହାରଟା ଧୁଆଧୁଇ କରୁଛି କେତେ 10 ମିନିଟ୍ 5 ମିନିଟ୍, ଆଉ ସୋନୁ ଯେତେବେଳେ ୱେଟ୍ କରୁଛି ବାହାରେ ମାନେ ବସିକି ସ୍କୁଲ ପାଇଁ ସେଇ ସମୟଟା ବାସ୍ ସେତିକି, ସେ 15-20 ମିନିଟ୍ ସେଇଟା ସେତିକି, ବାକି ସମୟ ତ ବନ୍ଦ ହିଁ ରହୁଛି। ହେଲେ ବିଶ୍ୱାସ କରିବେ ଏତିକି ଧୂଳି, ମାନେ ଏବେ ଯେତିକି ଧୂଳି ବାହାରିବ ସେଇଟା ଆଉ ବିଶ୍ୱାସ କରିହେବନି। ତ ମୋର ଯେଉଁ କହନ୍ତି ନି ଶାଶୁ ନିଜ ବୋହୁକୁ ଦାୟିତ୍ୱ ଦିଅନ୍ତି, ଆଜିଠୁ ଏଇ ଘର ତୋର, ତ ମୋ ବୋହୁ ନାହିଁ, ମାନେ ମୁଁ ଏଇ ଦାୟିତ୍ୱଟା ମୋ ରାମକୁ ଦେଇଦେଇଛି, ତ ବୋହୁ ନାହିଁ, କିଏ ସଫା କରିବ ଏଇସବୁକୁ କିଏ ସଫା କରିବ। ତ ଏବେ ଦାୟିତ୍ୱଟା ମୁଁ ସମ୍ଭାଳି ନିଏ, ବେଳେବେଳେ ଶାଶୁକୁ ବି ନିଜ ହାତରେ ପାୱାର ନେବାକୁ ପଡ଼େ, ତ ମୁଁ ଆଜି ପାୱାର ନେଇକି ନାହିଁ, ସବୁ ସଫା କରିବି ଯାଉଛି, ଭଲ ଦେଖାଯାଉନି। ମୁଁ ସଫା ନ କରିବାର କାରଣ ହେଉଛି ମାନେ ମୋତେ ବହୁତ ଇନଫେକ୍ସନର ଇଏ ଥାଏ, ତ ସାଙ୍ଗେ ସାଙ୍ଗେ ଭୁଲି ଲାଗିଲା ମାନେ ହାଛୁ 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 ହେଇକି ଅବସ୍ଥା ଖରାପ ହେଇ। କୁହନ୍ତି 5 ମିନିଟ୍ର ପାୱାର ନାପ୍ ନେବେ, ମୋର 5 ମିନିଟ୍ର ପାୱାର ନାପ୍ ଆଜି ଗୋଟେ ଘଣ୍ଟାରେ ପଡ଼ିନଥିଲା, କି ପାୱାର ନାପ୍ ଇଏ, ପାୱାର ନାପ୍ ନାଡ଼ିଲାଣି ଇଏ କ'ଣ ଥଣ୍ଡା ଦିନରେ କେତେଟା ବାଜୁଛି, 3 ବାଜିଛି, କେତେଟି କଲେ ସୋନୁ ବି ଆସିଯିବ, ଏବେ ଆଉ ଖାଇବିନି ସୋନୁ ସାଙ୍ଗରେ ଖାଇବି, ସୋନୁ ଆସୁ ଏକା ସାଙ୍ଗରେ ଆମେ 2 ଜଣ ଖାଇବୁ, ବେକାର ଲାଗୁଛି। କାଲି ହେଉଛି ସନ୍ଡେ, ସନ୍ଡେ ଆମେ ସନ୍ଡେରେ ଆପକା ପ୍ଲାନ୍ କିଆ ହେ, ଆପକା ପ୍ଲାନ୍ ସନ୍ଡେ।
କିଏ ଖାଇବ ଗୁପଚୁପ ଗରମା ଗରମ ଗୁପଚୁପ ତା ସାଙ୍ଗରେ ପାମ୍ପଡ଼ ଭଜା କିନ୍ତୁ ଗୁପଚୁପଟା ଖାଇବାର ଗୋଟେ ସର୍ତ୍ତ ଅଛି କିନ୍ତୁ କେମିତି ଖାଇବା ଆଜି ଗୁପଚୁପ ଖାଇବା ଭାତ ପୁରେ କି ଏଇ ଗୁପଚୁପଟା କେମିତି ଖାଇବା କହିଲା ତା ଭିତରେ ଭାତ ଆଉ ଡାଲମା ପୁରେଇ ଦେବା କିଏ ଖାଇବ ଚାଲି ଆସ ମୋ ସାଙ୍ଗରେ ଖାଇବ ମୁଁ ତ ଆଜି ଏଇ ଆରେ ବାବା ଦେଖିଲି ତ ଦୁଇ ଚାରିଟା ଥିଲା ଆହୁରି ବି ଦୁଇ ଚାରିଟା ଅଛି ମନଟା କ'ଣ ହେଲା ଆଉ କ'ଣ ଭାଜିଦେଲି ଆଉ କ'ଣ କଡ଼ମ କିଛି ଗୋଟେ ଜହରିଆ ଦରକାର ନିଜର ମଜା ଗୁଡ଼େଇକି ବଟନ ଆଡ଼େ କର ଡକ୍ଟର ଆଁ କରିବା କହିବ ନା ସେତେବେଳେ କିଏ କହିବ ବଟନ ଆଡ଼େ କର କହୁନ ତ କିନ୍ତୁ ଗୁପଚୁପ ଖାଇବା ଖାଇବା ପାଟି ଖୋଲି ଦେଇଥିବା ଆମେ ଗୋଟେ କାମ ୱେଟିଂ ଫର୍ ସୋନୁ କାହିଁ ଆସିଲେ ଆମେ ଦୁଇ ଜଣ ଖାଉ ଖାଉ କରିବା ଖାଉ ସମସ୍ତ କପଡ଼ା ଦୁଇ କପଡ଼ା ଶୁଖିଯାଇଛି ତ ମୁଁ ତାକୁ ନେଇକି ପଳେଇ ଆସିଲି ତାକୁ ମୁଖି ଦେବା ପରେ ଫୁଲ୍ କରିବା ଏଇଟା ହେଉଛି ଆମର ବାରି ପଟଟା ଇଏ ଆମର ଗଛପତ୍ର ଏଇଟା ମୋ ବାଡ଼ି ତୁଳସୀ ଚଉରା ମୋର हेलो कहाँ देख रहे हो यहाँ है यहाँ हेलो हेलो तो सोनू बाबा आसी गला आओ ताको ही तो वेट कराई थला ए रहला आज हमारा खाना ब्राउन राइस सैलेड पापड़ अचार और ये हो ची यमी यमी डालमा तो ये हो ची आज रा हमारा लंच ये थला आज रा दिन चर्चा ए भरिया ही दिन ही कटुची जतेबे सोनू माने सोनू स्कूल को पड़ी जाउ आ रामो पड़ी जाउ चंदी लंबा छुट्टी लेकिन कोडे बाहर को छुट्टी तो मु बेचारा कोन करची ए सब काम रे व्यस्त रहूची आडे छाडो काम करची तो वर्तमान रा काम होउची आमे दिनो मिसी खाइबु खाइ सल्ला पोरे आ विशेष किछ नै आराम करबु सी आराम करबो मु जेबी बर्तन वाली बाई साजीबी सब बर्तन साफ करबी सब जति रे सेही बोरिंग काम आमे करबु सेही पाठ पढिबो सोनू मु ताको ता पछे गेजे गेजे हेबी तापरे पुनी खाइबार कोन पुनी एंदी मुंडा टिक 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 टेंशन करिके ना कोन खाइबो बोले पुनी ओडे बनेबी पुनी सोई पडिबा फोनटा टिके उंडिबा दि जण मिसिके ना नले टीवी टाकु उंडिबा बस एई त दिन चजिया बस आउ किछि कहियाकु नाही एतिकी देखंतु आजि पुनी नेक्स्ट ब्लॉग रे एमिति बकवास नै किना पुनी आउ थरे आसीबी आजर ब्लॉग एति सोनु बाबू वेट कर बाय आप खाई दिए जीवा आगर प्लीज जदि भल लगे किसी भी वीडियो रे प्लीज आओ सब्सक्राइब निश्चय करूँ बाय बाय बोलो।